କନ୍ଧମାଳରେ ପୁଣି ଚିହ୍ନଟ ହେଲେ 5 କୋରୋନା ପଜିଟିଭ। କନ୍ଧମାଳ ଜିଲ୍ଲା ଟିକାବାଲି ଅଞ୍ଚଳରେ ଗୋଟିଏ ପରିବାରରୁ 3, ଜଣେ ହୋଟେଲ ମାଲିକ ଓ ଜଣେ ଶିକ୍ଷକ ହେଲେ କୋରୋନା ଆକ୍ରାନ୍ତ। ଏମାନଙ୍କର ଗଞ୍ଜାମ ଲିଙ୍କ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଟିକାବାଲି ବଜାର ସାହିର ଗୋଟିଏ ପରିବାରର 4 ଜଣ ଗଞ୍ଜାମ ବନ୍ଧୁ ଘରକୁ ଯାଇ ଫେରିଥିଲେ, କ୍ୱାରେଣ୍ଟାଇନରେ ମଧ୍ୟ ରହିଥିଲେ ଏବଂ ସ୍ଲାବ୍ ଟେଷ୍ଟ ପରେ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ରିପୋର୍ଟ ପଜିଟିଭ ଆସିଥିଲା। କିନ୍ତୁ କ୍ୱାରେଣ୍ଟାଇନରେ ରହିବା ପୂର୍ବରୁ ସେମାନେ ବହୁ ଲୋକଙ୍କ ସହ ମିଳାମିଶା କରିଥିଲେ, ଯାହାକି ପ୍ରଶାସନ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏପଟେ 5 ପଜିଟିଭଙ୍କ ମଧ୍ୟରୁ 2ଟି ଲୋକାଲ କେସ୍ ବାହାରିଥିବାରୁ ବର୍ତ୍ତମାନ ଟିକାବାଲିରେ ସୃଷ୍ଟି ହୋଇଛି କୋକୁଆ ଭୟ। ଏଣୁ ତହସିଲଦାର, ବିଡିଓ ଓ ପୋଲିସ ପରିସ୍ଥିତିର ଅନୁଧ୍ୟାନ କରି ଡାକବାଜି ଯୋଗେ ଟିକାବାଲି ବଜାର ସହ ଆଖପାଖ ଅଞ୍ଚଳକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ ଘୋଷଣା କରିଛନ୍ତି ଏବଂ ହୋଟେଲ ମାଲିକ ଓ ଶିକ୍ଷକ କାହା କାହା ସଂସ୍ପର୍ଶରେ ଆସିଛନ୍ତି ତାହା ଟ୍ରେସିଂ କରାଯାଉଛି। ଏହି ସମୟରେ ଜରୁରୀ ସେବା ଜାରି ରହିବ ଏବଂ କୋଭିଡ୍ ନିୟମକୁ ପାଳନ କରିବା ସହ କେବଳ ଅତି ଜରୁରୀ କାମ ଥିଲେ ହିଁ ଘରୁ ବାହାରିବା ପାଇଁ ସୂଚନା ଦିଆଯାଇଛି।